दौड़ भाई दौड़ दौड़ धीरे धीरे दौड़ भाई जो जो दौड़ो हौजी जोर जोर बहुत सारे जिंदगी କୁଆଡ଼େ ଯାଉଛି ଏଇଟା ହେଇଯିବ ପୁଅ ମାଇଦା ଉଠେଇ ଯିବିଲା से पुणे डिस्क्वालिफाई ସେ ଦୁଇଟା ଯେଉଁ କ୍ଲିୟର କଲି ଜମ୍ପଟା ଆସିଲା ସେ ବୋଧେ ଡିସ୍କ୍ୱାଲିଫାଏ ଯେମିତି ଡେଇଁଦେବା କଥା ପୁରା ମାଡ଼ି ଦେଲା ହାତଟା ସେ ଡେଙ୍ଗାଟା ମାରି ପାରୁନି ମାରି ଦିଆ ହବ ଡେଗି ଦେଲା ଡେଇଁ ଦେଲା କ'ଣ ନାହିଁ फास्ट वीडियो सेटा दिया କିନ୍ତୁ ଆମ ଓଡ଼ିଶାରେ ସେତିକି ଟ୍ୟାଲେଣ୍ଟେଡ୍ ନାହିଁ ହେଲା ଦେଇଦେଲା ଆଉ କରିଦେଲା ଦେଇଦେଲା ଜେନେରାଲ ତାର ଜେନେରାଲ ଭାଇ ପାଖରୁ ଯାଉଛି ଏଡ଼େ ବଡ଼ ଟୋକାଟା ପାଖରୁ କ'ଣ ଯାଉଛି ଡେଙ୍ଗା କ'ଣ ଦେଖ ପୁରା ଗଲା ବଳଦ ଭଳିଆ ଗଲା ତ ଷ୍ଟେପ୍ ପାଖରୁ ଯିବ ନା ଷ୍ଟେପ୍ ଯିବ ଦେଖିଲ ଇଏ କ'ଣ ପାଖ ଆରେ ଯିବା କଥା ନା ଗାର ଯଦି ଦେଇ ନଥିଲେ ଆଉ ଥରେ ଚାନ୍ସ ମିଳିଥାନ୍ତା
ନାଇଁ ମ କୋଉଠି ପହଞ୍ଚି ଯାଇଛି ଠିକ୍ ନାଇଁ ପୁରା କମ୍ପ୍ଲିଟ୍ କରିବ ଏଇ ଯେଉଁ ପୁରା ବସିଛି ଯେଉଁ ଲୋକ ଆଉ ସେ ଅଧାରୁ ଏଇଟା କ'ଣ କ୍ୱାଲିଫାଏ ହେବ ଏଇଟା ଡିସ୍କ୍ୱାଲିଫାଏ ହେଇଗଲା ଟୋକା ଗୁରା ଧରା ଝିଅ ପିଲା ଖାଲି ପହରିଗଲେ ଇଏ ଧରା ଟୋକା ଗୁରା ପହରିଗଲେ ଆଉ ତାହେଲେ ଝିଅ ପିଲା ଗୁରା